ଜୟ ଜଗନ୍ନାଥ friends, welcome to my mini vlog। ତ ସବୁଦିନ ଭଳି ମୁଁ ଆଜି ପଳେଇ ଆସିଥିଲି କ୍ଲାସ୍। ଆଉ ମୋ ମୁହଁ ଦେଖିକି ଆପଣମାନେ ଭାବୁଥିବେ କି ଇଏ ଆଜି କାହିଁକି ଏତେ ଖିଲି ଖିଲି ମାରି ହସୁଛି। ତା କାରଣ ହିଁ ଗୋଟେ, କାରଣ ଆଜି ମୋର ଘରକୁ ଯିବାର ଥିଲା। ଆଉ ଘରେ ଆଜି ପହଞ୍ଚିକି ଏତେ ଦିନ ପରେ ଘର ତିଆରି ଖାଇବା ଖାଇବି, ହସ ତ ଲାଗିବ, ମନ ବି ଖୁସି ହେବ। ତ କ୍ଲାସ୍ ସାରିକି ମୁଁ ପଳେଇ ଆସିଥିଲି ହଷ୍ଟେଲ। ହଷ୍ଟେଲରୁ ପୁଣି ରେଡ଼ି ହେଇକି କଲେଜରୁ ନେଇକି ବାହାରି ଯାଇଥିଲି, କାରଣ ଆମର ଗେଟ୍ ପାସ୍ ସେଠି ଗେଟ୍ ପାଖରେ ଦେଖିବେ। ତ କିଛି ଟାଇମ୍ ଅପେକ୍ଷା କଲା ପରେ ଫାଇନାଲି ମୁଁ ମୋ ବସ୍ ପାଇଗଲି। ଆଉ ଆଜି ବସ୍ ଏତେ ଭିଡ଼ ଥିଲା, ମାନେ ଠିଆ ହେବା ପାଇଁ ବି ଜାଗା ମିଳୁନଥିଲା। ତ ତଥାପି ଲାଷ୍ଟ ମୁମେଣ୍ଟରେ ଗୋଟେ ସିଟ୍ ପାଇଲି ଆଉ ରେଲୱେ ଷ୍ଟେସନ୍ ପାଖାପାଖି ବି ମୁଁ ହେଇଯାଇଥିଲି। ତାପରେ ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲା ପରେ ପଳେଇ ଯାଇଥିଲି ଟିକେଟ୍ କାଉଣ୍ଟର, କାହିଁକିନା ଟିକେଟ୍ କାଟିବାର ଥିଲା। ତ ଟିକେଟ୍ କାଟି ସାରି ମୁଁ ପଳେଇ ଆସିଥିଲି ପ୍ଲାଟଫର୍ମକୁ, କାରଣ ଟ୍ରେନ୍ ବି ଥିଲା, ଆସିବାର ଥିଲା। ତ ମୁଁ ଏଠି ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛି। ତାପରେ ବି ଟ୍ରେନ୍ ଆସିଲା, ମୁଁ ପଳେଇ ଆସିଲି। ଏତେ ସମୟର ଅପେକ୍ଷା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଏରିଆରେ। ମାନେ ମୋ କ'ଣ କହିବି, ମନରେ ଏତେ ଖୁସି ଲାଗିଲା ଆଉ କହିଲେ ନ ସରେ। ତ ମୁଁ ଚାଲିଛି, ଏବେ ଘରକୁ ଯିବି। ସେପଟେ ବହୁତ ଲେଟ୍ ବି ହେଇଗଲାଣି। ଆଉ ଏବେ ଆସିଗଲା ମୋ ନିଜ ଏରିଆ, ମାନେ କ'ଣ, ମୋ ଘର ରେମୁଣାରେ ତ ପହଞ୍ଚିଲା ସେ ଜାଗା। ଏତେ ଏକ୍ସାଇଟେଡ଼, ଏତେ ଖୁସି ଲାଗୁଥାଏ ଆଉ କହିଲେ ନ ସରେ। ତ ମୁଁ ବି ଘର ପାଖାପାଖି ହେଇଯାଇଥିଲି। ଘର ଆସିକି ଫ୍ରେଶ୍ ହେଇଯାଇକି ପୁରା ମନକୁ ହାଲକା କରିଦେଇଥିଲି। ତାପରେ ଆପଣମାନେ ବି ଦେଖିପାରୁଥିବେ। ତ ଏଠି ଆସି ଦେଖିଲା ବେଳକୁ ଘରେ ଚିକେନ୍ ଚାଲିଛି, ରୋଷେଇ ଚାଲିଛି ଆଉ ରୁଟି ଚିକେନ୍ ଜୋରସୋରରେ ତିଆରି ଚାଲିଛି, କାରଣ ମୁଁ ଆସିଛି ଏତେ ଦିନ ପରେ। ମୁଁ କହିଥିଲି ତ ଯେ ମୁଁ ଗଲେ ମୋ ପାଇଁ ରୁଟି ଚିକେନ୍ ବନେଇଥିବେ। ଆଉ ତାପରେ ମୋତେ ଏଠି ଟିକେ କାମରେ ଲଗେଇଦେଲେ, ଟିକେ ସାଲାଡ଼ ପ୍ରିପାରେସନ୍ରେ। ତ ମୁଁ ଏବେ ପଳେଇ ଆସିଛି ଖାଇବା ପାଇଁ।